ଯାତ୍ରା ଭିଡ଼ିଓଟି କେମିତି କ'ଣ ଲାଗିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଶେଷ ଯାଏଁ ଦେଖିବା। ଆଜି ହେଉଛି ପବିତ୍ର ଝାମୁ ଯାତ୍ରା। ଆମ ଗାଁରେ ଝାମୁ ହବ ଆଜି ଲାଗି ରୋଷେଇ ପତ୍ର ଚାଲିଛି। ଲୋକ ଯେଉଁମାନେ ଝାମୁ ଦେଖିବାକୁ ଆସିବେ ପ୍ରସାଦ ପାଇକି ଯିବେ। ପରିବା ପତ୍ର କଟା ଚାଲିଛି, ଠିପଣା ତିଆରି ଚାଲିଛି। ରାକ୍ଷସ ଖାଇଯା। ଏଠି ମା ବସିଛନ୍ତି, ମା ବନ ଦୁର୍ଗା। ଦେଖିପାରୁଥିବେ ସେ ନଡ଼ିଆ କଟା ହେଉଛି, ପଣାରେ ପଡ଼ିବ। ବେଲ ଛଡ଼ା ପଣା ପକାଅ। ବାଘକୁ ଚାର୍ଜ ଦିଆହେଇଛି, ବେଲ ଛଡ଼େଇକି ପଣାରେ ପଡ଼ିବ। ଏଠି ହେଉଛି ଆମର ଝାମୁ ଚାଲିବେ, ଲିପାଲିପି ହେଇଛି ଦେଖିପାରୁଥିବେ। ଝାମୁ ଚାଲିବା ପାଇଁ ତିଆରି କରାହେଇଛି। ଏ ଖାଲରେ ପାଣି ଢଳା ହବ, ସବୁ ଚିତା କଟା ହବ। ଆମ ଗାଁର ପରିବେଶ ବାଙ୍କି ମନ୍ତ୍ରୀ ସାହି 17 ନମ୍ବର ୱାର୍ଡ଼ ଅଛି ମା ବନ ଦୁର୍ଗାଙ୍କ ମନ୍ଦିର। ଏଠିକି ଆସନ୍ତୁ, ଭୋଜି କରନ୍ତୁ, ଏନ୍ଜୟ କରନ୍ତୁ। ବୁଢ଼ା ଲୋକ ବଇଛନ୍ତି। ଲାଗମା ଚିଙ୍ଗ ଚିଙ୍ଗ ପା ବଟା ମାମା ଆଣ୍ଟା ମାମା। ଆସନ୍ତୁ ଝାମୁ ଦେଖି ଏନ୍ଜୟ କରନ୍ତୁ। ନେକ୍ସଟ ବର୍ଷଠୁ ବଢ଼ିଆ ଝାମୁ ହେଉଛି, ବହୁତ ଲୋକ ହେଉଛନ୍ତି।
ଲାଗିଛି ଲାଗିଛି फोन खसी पड़िया ना
राइस काटो राइस दऊ बाबू एटा दे एटा कौन करू पानी देके आसी Saudade
से